ପ୍ରତି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସାଙ୍ଗମାନେ। ମୁଁ ଆଜି ବର୍ତ୍ତମାନ ଅଭିମୁଖରେ ଯାଉଛି, ବର୍ତ୍ତମାନ ଦେଉରି ପଶି ଅଭିମୁଖରେ। ତ ସେ ଜାଗାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଆପଣ ଦେଖିବା ପାଇଁ ମୋତେ ଦୂରେଇକି ରୁହନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୋସିସ୍ କରୁଛି। ଆପଣମାନେ ଦେଖନ୍ତୁ ଏଇ ଜାଗାର ଦୃଶ୍ୟ କେମିତି ରହିଛି, ମାନେ ଯେଉଁ ଆମର ଘଟଗାଁରୁ ଦେଉରି ପଶି ଅଭିମୁଖେ ଯେଉଁ ଯିବାର ରାସ୍ତା କେମିତି ରହିଛି ଦେଖନ୍ତୁ। ଆପଣଙ୍କୁ ମୁଁ ଦେଖାଉଛି, এই যে ছক দেখুଛନ୍ତି, এইটা হচ্ছে আমার মুরগাবাড়ি ছক, যে পাস কলা ଏବେ মুরগাবাড়ি ছকରୁ পাସ୍ କଲା। ଆପଣମାନଙ୍କୁ ମୁରଗାବାଡ଼ି ଛକରୁ ପାସ୍ କରିକି ନେଇକି ଆଗକୁ ଯାଉଛି। ଆପଣମାନେ ଦେଖନ୍ତୁ, ଦେଖିବା ପାଇଁ ଦୂରେଇକି ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଘଟଗାଁରୁ ଆସିବାର ରାସ୍ତା ଯେଉଁ ରହିଛି, ତ ତା ଆଗକୁ ଯିବା ପାଇଁ ହେଲେ କେମିତି ରାସ୍ତା ଦେଇକି ଗତି କରିବା ପାଇଁ ପଡ଼େ, ସେ ରାସ୍ତାକୁ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ନିହାତି ଦେଖିବା ପାଇଁ ମଧ୍ୟ ଦୂରେଇକି ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ ସାଙ୍ଗମାନେ କେତେ ସାରା ଲୋକ ରହିଛନ୍ତି, କେତେ ସାରା ଛୁଆ ରହିଛନ୍ତି। ଆଉ ସାଇଡ଼୍ରେ ତାଙ୍କଠୁ ଆମେ କ୍ରସ୍ କରି ଆସିଲେ ବର୍ତ୍ତମାନ ଆଗକୁ ଆମେ ବଢ଼ିବା, ଆଗକୁ ବରଂ ଦେଖିବା ଆମେ। ତ ଆଗକୁ କେମିତି ରହିଛି ଜାଗା ଦେଖନ୍ତୁ ସାଙ୍ଗମାନେ। ସିଆଡ଼ୁ ଗୋଟେ ପିକଅପ୍ ଆସୁଛି, ଆଉ ଦ୍ରୁତ ଗତିରେ ଆସିବା ପିକଅପ୍ କେମିତି ଆସୁଛି ଦେଖନ୍ତୁ। ସାଙ୍ଗମାନେ ଆମେ ଆଗକୁ ଆହୁରି ବଢ଼ିବା, ଆଗକୁ ଯିବା। ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କୁ ଦେଖେଇବି, ମୁଁ ଦେଖିବା ପାଇଁ ମଧ୍ୟ ଦୂରେଇକି ରୁହନ୍ତୁ। ଆମର ବାଇକ୍ରେ ଆସିଲେ ଗାଁ ଶାଳ ରହିଛି। ବର୍ତ୍ତମାନ ଆମ ଗାଁ ଠାକୁରାଣୀ ରହିଛନ୍ତି। ଆମ ଠାକୁରାଣୀ ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି। ଦେଖନ୍ତୁ ଦେଖିଲେ ଜାଗା ଦେଖିଲେ ଯେଉଁ ସ୍ଥାନ, ଆମର ଗାଁ ଠାକୁରାଣୀ ମା ରହିଛନ୍ତି। ଆଉ ସେଇଟା ହେଉଛି ଆମର ଗାଁର ଠାକୁରାଣୀଙ୍କ ଶାଳ। ତ ଆପଣମାନଙ୍କୁ ଦେଖେଇଲି ଦେଖିଲେ। ତ ଆହୁରି ଆଗକୁ ଆମେ ବଢ଼ିବା, ଆଗକୁ ମଧ୍ୟ ଆହୁରି ଭଲ ଜାଗା ରହିଛି। ଆପଣମାନେ ଦେଖିବା ପାଇଁ ଦୂରେଇକି ରୁହନ୍ତୁ ମୋ ସହିତ, ଆଉ ଦେଖୁଥାନ୍ତୁ। ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ନଜାରା କେମିତି ରହିଛି ସାଙ୍ଗମାନେ ଦେଖନ୍ତୁ। ମୁଁ ଦେଖାଉଛି ଗାଡ଼ି ଚଲେଇ ସୁଟ୍ କରୁଛି। ତ ସୁଟ୍ କରିବା ଭିତରେ କିଛି ଯଦି କ୍ଷତି ହେଉଛି ତାହେଲେ ମାଫ୍ କରନା ଦୋସ୍ତ। ତ ସାଙ୍ଗମାନେ ଆମର ଆଗ ଆଡ଼ୁ ଗୋଟେ ଟେମ୍ପୋ ଆସିଛି ଦେଖନ୍ତୁ, ଆଉ ଦେଖିବା ପାଇଁ ମଧ୍ୟ ଦୂରେଇକି ରୁହନ୍ତୁ। ଦେଖିଲେ ଗୋଟେ ଟେମ୍ପୋ ବାଲା ସେ ଘଟଗାଁ ଅଭିମୁଖେ ଯାଉଛି। ବର୍ତ୍ତମାନ ସେ ଘଟଗାଁ ଯିବ, ଆଉ ଘଟଗାଁରୁ ପୁଣି ଫେରିବ। କାହିଁକିନା ଆମର ସେ ଯେଉଁ ଟେମ୍ପୋ ଯାଇକି ଗଲା, ସେ ହେଉଛି ଆମର ସାଙ୍ଗ ଜଣେ। ସେଥିପାଇଁ ମୁଁ ଜାଣିପାରୁଛି ଯେ ସେ ଘଟଗାଁ ଯିବ, ଆଉ ଘଟଗାଁ ଫେରିବ। କିନ୍ତୁ ଇଆଡ଼ିକା ନଜାରା କେମିତି ଲାଗୁଛି ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ସାଙ୍ଗମାନେ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋତେ ସବୁବେଳେ ଦୂରେଇକି ରୁହନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଆପଣଙ୍କ ପାଇଁ ମୁଁ ନୂଆ ନୂଆ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ନେଇ ଆସୁଥିବି। ଆଉ ଆପଣମାନେ ଦେଖୁଥିବେ, ଆପଣମାନେ ଭଲ ପାଇବା ନିହାତି ଦେଉଥିବେ, ଆଉ ନିହାତି ସପୋର୍ଟ କରନ୍ତୁ ସାଙ୍ଗମାନେ। ଆପଣଙ୍କ ସପୋର୍ଟ ବିନା କିଛି ବି ନୁହଁ, ନିହାତି ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କରିବେ ନାହିଁ ତାର କିଏ ସପୋର୍ଟ କରିବ। ତ ଆମର ଦେଖନ୍ତୁ, ଆମର ମାଛ ଦୋକାନ ରହିଛି। ଆମର ପହଞ୍ଚିଗଲା ବର୍ତ୍ତମାନ ପହଞ୍ଚିଗଲା ଆମର ଯେଉଁ ଦେଉରି ପଶି ଯେଉଁ ଜାଗାରେ ଆମେ ସବୁବେଳେ ଆସିକି ଗାଡ଼ି ଛିଡ଼ା କରିଥାଉ। ଯେଉଁ ଦେଉରି ପଶି, ସେ ଦେଉରି ପଶି ଜାଗା ବର୍ତ୍ତମାନ ପହଞ୍ଚିଯାଇଛି। ଆପଣଙ୍କୁ ମୁଁ ସେ ଦେଉରି ପଶିର ଜାଗା ବି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇ ହେଉଛି ସେ ଦେଉରି ପଶି ଆଶ୍ରମ ସ୍କୁଲ। ମୁଁ ବର୍ତ୍ତମାନ ଗାଡ଼ି ଏଇଠୁ ରିଟର୍ଣ୍ଣ କରିବି। ସେ ଗାଡ଼ି ଷ୍ଟାଣ୍ଡରେ ଆମର ଯେଉଁ ଦେଉରି ପଶି ଷ୍ଟାଣ୍ଡ ରହିଛି, ଆମର ଷ୍ଟାଣ୍ଡଟା ମୁଁ ରଖିବି। ଆଉ ରଖିଲା ପରେ ଆପଣଙ୍କୁ ଏଇ ଜାଗାର ଦୃଶ୍ୟ ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଆମର ଆଉ ଗୋଟେ ଗାଡ଼ି ବର୍ତ୍ତମାନ ଛିଡ଼ା ହେଇଛି। आजकल ये इतना ही फिर मिलूंगा नेक्स्ट वीडियो में, तो चलिए बाय।